ଆମେ ଆସିଥିଲେ ଆଠଗଡ଼ ବୁଲିବାକୁ। ପ୍ରଥମେ ନାରାୟଣୀ ମନ୍ଦିର ଦେଖିଲେ, ଏବେ ଜଗନ୍ନାଥ ଯିବା। ଏହି ହେଉଛି ଜଗନ୍ନାଥ ମନ୍ଦିର। ଏଠି ଦେଖନ୍ତୁ ବୋର୍ଡ଼ ଲାଗିଛି, ଏଥିରେ ସବୁ ସର୍ଟକଟ୍ ଲେଖା ହେଇଛି, ଯେମିତିକି ଏହି ମନ୍ଦିର କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା, ଆଉ ଆଠଗଡ଼ର ରାଜାମାନେ କିଏ ଥିଲେ, ରାଜାମାନେ କେଉଁ ମସିହାରେ ଥିଲେ, କେଉଁ ମସିହା ଯାଏଁ ସବୁ ଲେଖା ହେଇଛି। ମନ୍ଦିରର ଉଚ୍ଚତା କେତେ, ଆଠଗଡ଼ ଏକ ଐତିହାସିକ ଗଡ଼। ଏ ବିଷୟରେ ଯିଏ ଜାଣିଛି ତାକୁ ଖୋଜି ଖୋଜି ଆମକୁ ବହୁତ ଟାଇମ୍ ଲାଗିଗଲା। ଶେଷରେ ଦେଖାହେଲେ ଶ୍ରୀ ବୃନ୍ଦାବନ ନାୟକେଶ୍ୱର। ଆଜି ଆସିଲା ବେଳେ ଆମେ ଆଠଗଡ଼ ବିଷୟରେ ଜାଣିବା ପାଇଁ ଶ୍ରୀ ବୃନ୍ଦାବନ ନାୟକ ସାରଙ୍କୁ ଇଣ୍ଟରଭ୍ୟୁ ନେଇଥିଲୁ। ସେ ଆଠଗଡ଼ ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି, ଆଉ ସିଏ ଭଲ ବିବରଣୀ ଦେଇଛନ୍ତି। ଶୁଣନ୍ତୁ। 1712 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ହରିଚନ୍ଦନ ଦେବଦେବ ଆଠଗଡ଼ ରଜା ସେ ପୁରୀ ରଥଯାତ୍ରା ଦେଖିବାକୁ ଯାଇଥିଲେ। ରଥଯାତ୍ରା ସମୟରେ ଦେଖିକି ସେ ଭାରି ଖୁସି ହେଲେ। ମୁକୁନ୍ଦ ଦେବ ରଜା ଥିଲେ ପୁରୀ ଜଗନ୍ନାଥପତି, ତାଙ୍କର ଅନୁମତି ନେଇକି ଆଠଗଡ଼ର ମନ୍ଦିର ତିଆରି କରିବା ପାଇଁ ସେ ଅନୁମତି ନେଇକି ଆସିଲେ। 1718-19 ଖ୍ରୀଷ୍ଟାବ୍ଦରେ ମନ୍ଦିର କମ୍ପ୍ଲିଟ୍ ହେଲା। ଜଗନ୍ନାଥ ମୂର୍ତ୍ତି ଯେଉଁ କରିଛନ୍ତି, ମାନେ ଯଦୁମଣିଙ୍କର ବଂଶଧର ମାନେ ଜଗନ୍ନାଥ ମୂର୍ତ୍ତି ନିର୍ମାଣ କରିଛନ୍ତି। ମୁକୁନ୍ଦ ମହାପାତ୍ର ହେଉଛନ୍ତି ଯଦୁମଣିଙ୍କର ବାପା। ସେ ମନ୍ଦିର ନିର୍ମାଣ କଲେ, ଆଉ ମୂର୍ତ୍ତି ଗୁଡ଼ା ମଧ୍ୟ ନିର୍ମାଣ କଲେ। ପ୍ରତିଷ୍ଠା ହେଲା, ପ୍ରତିଷ୍ଠା ହେଇକି ସ୍ଥାପନ କରାଗଲା। ତାପରେ ଜମି ଖଞ୍ଜାଗଲା। ପ୍ରଥମରେ ଦୁଇଟା ଗାଁର ଜମି ଖଞ୍ଜାଗଲା। ଗୋଟେ ହେଉଛି ରାଣୀପଡ଼ା ଆଉ ଉସ୍ତାପଡ଼ା, ତାପରେ କୋକଡ଼ା, ସନ୍ଧାପୁର ଆଉ ଝିଟିକାବାଡ଼ି, 4-5ଟା ଗାଁର ଜମି ଖଞ୍ଜାଗଲା। ସୁଧାର ଚାଲିଲା। ତାପରେ ସେଇ ସମୟରେ ଆଜ୍ଞା 1933 ଖ୍ରୀଷ୍ଟାବ୍ଦରେ ତକି ଖାଁ ଦ୍ୱାରା ପୁରୀ ଗଜପତି, ତତ୍କାଳୀନ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ ଖୋର୍ଦ୍ଧା ଦୁର୍ଗ ଆକ୍ରମଣ କରିକି ପରାସ୍ତ କଲେ। ଲୁଚିକି ସେ ପଳେଇ ଆସିଲେ। ଆଉ ଠାକୁର ମଧ୍ୟ ଆସିଥିଲେ ମାଳଦାରେ 2 ବର୍ଷ 4 ମାସ ଠାକୁରମାନେ ପୂଜା କଲେ। ଯେତେବେଳେ ଆଠଗଡ଼ ରଜା ଥିଲେ, ତାଙ୍କ ପୁଅ ଜଗନ୍ନାଥ ହରିଚନ୍ଦନ ଦେବଦେବ ମାଳଦାରେ 440 ଏକର ଜମି ମାଳଦାରେ ପୂଜା ଅର୍ଚ୍ଚନା ହେଇଥିଲା। 2 ବର୍ଷ 4 ମାସ ପରେ ଠାକୁରମାନେ ଯେତେବେଳେ ତକି ଖାଁ ଗଲା, ପୁରୀର ଶାନ୍ତ ପରିବେଶ ସୃଷ୍ଟି ହେଲା। ଠାକୁରମାନେ ପୁରୀକୁ ପ୍ରତ୍ୟାବର୍ତ୍ତନ କଲେ। ସବୁ ସେଇ ସମୟରେ ପୁରୀ ଗଜପତି ଯେତେବେଳେ ଗଲାବେଳେ ଆଠଗଡ଼ ରାଜାଙ୍କୁ ଆଠଗଡ଼କୁ ଶରଣ ରାଜ୍ୟ ଉପରେ ମାନ୍ୟତା ଦେଇଥିଲେ। ଆଉ ମାଳଦାକୁ ଶ୍ରୀ ଶରଣ କ୍ଷେତ୍ର ବୋଲି କହିଥିଲେ। ଆଉ ପୁରୀ ଆଠଗଡ଼ ଗଜପତିକି ଭାଇ ବୋଲି ସମ୍ବୋଧନ କରିଥିଲେ। ଶରଣ ପନ୍ଦର ମାନବ ଧାରଣ ବିରାଧିବୀର ବର ବାଘେଇ ବାଦଶାହ ବୋଲି ସମ୍ମାନିତ କରିଥିଲେ। ଆଉ ପ୍ରତି ଏକାଦଶୀ ଯେତେବେଳେ ଜଗନ୍ନାଥଙ୍କର ମହାଦୀପ ଉଠୁଛି, ଆମର ଆଠଗଡ଼ ରଜାଙ୍କର ନାଁରେ ମଧ୍ୟ ସେ ମହାଦୀପ ଉଠୁଛି। ଏ ପ୍ରଥା ବର୍ତ୍ତମାନ ସୁଦ୍ଧା ଚାଲିଛି। ବର୍ତ୍ତମାନ ବନ୍ଦ କରାଯାଇଥିଲା। ଯେତେବେଳେ ସୁରେଶ୍ୱର ମହାପାତ୍ର ଥିଲେ ମୁଖ୍ୟ ପ୍ରଶାସକ ପୁରୀର, ସେ ମାଳଦା ମନ୍ଦିରକୁ ଆସିଥିଲେ। ମାଳଦା ମନ୍ଦିରରେ ତାଙ୍କୁ ରିକ୍ୱେଷ୍ଟ କରିବାରୁ ସେ ଆଉଥରେ ସେ ପ୍ରଥାଟା ଚଲେଇଛି। ଆଠଗଡ଼ ରଜାଙ୍କ ନାଁ ମଧ୍ୟ ମାଳଦାରେ ମନ୍ଦିରରେ ପ୍ରସାର ହୋଇଛି।
नमस्कार। आज आठगड़ जगन्नाथ मंदिर मु पूजक। ये आठगड़ जगन्नाथ बहुत पुरातन मंदिर अच्छी। ये बहुत दर्शन करने लोक आसुचंदी, मात्र मंदिर भग्न अवस्था जो बहुत दुख कर जाउचंदी। आम गाँ वाला कमिटी बहुत सत चेष्टा करी मंदिर जी पारिकी करचेष्ट। आ प्रशासन चाहिए आउ कि कले बहुत लोक खुशी हेबे। आ दर्शक लोक मैंने किसी शांति पाई पार्चंदी जगह को आसिक। आ प्रशासन जहाँ देले ये जगह उन्नति होगा। ये हूँ ग्रह पथर। ये पथर जिते मंदिर स्टार्ट है ये पथर निर्माण लगिलानी मंदिर रे से दिन को ये पथर पड़ रही। आपको ग्रह पथर कहते। ये 400 वर्ष वाला पड़ रही। आपको जी चकुड़ तार भाग्य खराब हेले ये पथर को चकुड़। आपको ग्रह पथर कहते। विष्णु क्षिति तेणु माटी उपर शिवंकर मूर्ति प्रतिमा पूजा करी पूजा कले भल जल आप तत्व इने गजानन प्रभु तुम आकर पूजा मध्य से अनुसार अवकार कृति तेज महत्व मारे आग प्रथमे जल आम लेट्रे आसलु मंदिर बंद थी से आम जगह पड़ा संध्या जाए मंदिर बंद थी से माँ गुंडीचा मंदिर मौसी माँ मंदिर बुले ये हूँ मौसी माँ मंदिर। देखु केते पुराना मंदिर। ये मंदिर रे जमीती कि मंदिर तापर दधिनवती अच्छी डकायत मैंने दधिनवती उठे धरी पड़े दधिनवती सुना रूपा थी बोली।